ଆଜି ସରସ୍ୱତୀ ପୂଜାରେ ବରି ସାଇ ମନ୍ଦିର ଯାଇଥିଲୁ। ସେଠି ମାମୁଙ୍କ ଝିଆରୀଙ୍କର ରିଙ୍ଗ ସେରିମନି चलो ଥିଲା। भाई। ସେଠି ଗୋଟେ ଗୋରିଲାଟେ ଆସିଥିଲା, ତାର ମୋର ପୁରା ମାଡୋଳ ଉପରେ ଆଉ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ। ତ ଆଜି ସରସ୍ୱତୀ ପୂଜା, ସେଥିପାଇଁ ବରଗଡ଼ରୁ ମାମୁଁ ମାଇଁ ଆଉ ଦିନବାଇ ସବୁ क्या ଆସିଥିଲେ बात है ଘରକୁ। सर। ତ ପୂଜା ପାଇଁ ସକାଳୁ ସକାଳୁ ଦିନବାଇ ମୋର ଗାଧେଇ ପଡ଼ିଲୁ। ଗାଧେଇ ସାରିଲା ପରେ ନନା ବି ଏପଟେ ଆସିସାରିଲେଣି, ତ ପୂଜା ଆରମ୍ଭ କରିଦେଲେ। ତ ଧୀରେ ଧୀରେ ତ ସବୁ ଛୁଆ ପଳାଇଲେ। ତ ନଡ଼ିଆ ଭଙ୍ଗା ପାଳିଲେ ଫାଷ୍ଟ ହଉଛି ଦିନବାଇ ତାଙ୍କର ନଡ଼ିଆ ଭାଙ୍ଗିଦେଲେ। ତାପରେ ମୋ ପାଳି, ମୁଁ ପୁରା ଜୋର କିନା ଥରେ ବାଡ଼େଇଲି, ଥରକରେ ଭାଙ୍ଗିଦେଲା ଆଉ। ଯାହା ହଉ ପୁରା ଭାଙ୍ଗିଯାଇଛି ଆଉ। ତାପରେ ଯୋଉ କଣ୍ଡେଇଦାର ପାଳି, ସେ ତ ନଡ଼ିଆ ବାଡ଼ୁଛି 3-4 ଥର ବାଡ଼େଇ ହେଲା ପରେ ତଥାପି ସେ ନଡ଼ିଆ ଭାଙ୍ଗୁନି। ତ ପୂଜା ପୂଜି ତ ସଇଲା, ତ ଆମେ ପାଦ ଭଦା ନେଇ ପଳେଇଲୁ ଖାଇବା ପାଇଁ। ଏଠି କେମିତି ପୂଜା ସାରି बड़ा ଆଜି ଖାଇବ हरामी ଆଉ, हो। କହିଲା ବେଳକୁ ମୁଁ ନୁଚଉଛି ଆଉ। ଏପଟେ ଆମେ ବି ଦିନୁ ଭାଇ ବାପା ମୁଁ ବସିଗଲୁ ଖାଇବା ପାଇଁ। ତ ଖାଇ ପିଇ ସାରିକି ପଳେଇ ଆସିଲୁ ଆମେ ଗାଁକୁ। ତ ଗାଁରେ ଆମ ଠାକୁର ପୂଜା ହବ। ଦେଖିଲା ବେଳକୁ ପୂଜା କଣ ହବ, ବ୍ରାହ୍ମଣ କହିଲା 12ଟାରେ ଆସିବ। ତ ଆମେ ପଳେଇ ଆସିଲୁ ଘରକୁ। ତ ଘରେ ଆସି ଦେଖିଲା ବେଳକୁ ସମସ୍ତେ ବାହାରିଛନ୍ତି କଣ ବରି ସାଇ ମନ୍ଦିର ଯିବେ। ଦେଖିଲା ବେଳକୁ ମାମୁଙ୍କ ଝିଆରୀଙ୍କ ରିଙ୍ଗ ସେରିମନି ହବ। ତ ମାମୁଁ ମାଇଁ ଘରିକା ଅଟୋରେ ବାହାରି ପଡ଼ିଲେ, ତ ଆମେ ପଛେ ପଛେ ଗାଡ଼ିରେ ବାହାରି ପଡ଼ିଲୁ। ତ ଫାଇନାଲି ଆମେ ସାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଆମେ ପଳେଇଥିଲୁ ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠି ସେ ଦିଦି ଆଉ ଜିଜୁ ବାବାଙ୍କୁ ଦର୍ଶନ କରିଦେଇକି ଆସିଥିଲେ ମଣ୍ଡପକୁ। ତ ଆମେ ବି ତାଙ୍କ ସହିତ ପଳେଇ ଆସିଲୁ चलो भाई। ମଣ୍ଡପକୁ। ତ ଟିକେ ସମୟ ବୁଲାବୁଲି କରିସାରିଲା ପରେ ପଳେଇ ଆସିଥିଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଏଠି ଗୁପଚୁପ୍ ଖାଇବା ପାଇଁ ପୁରା ହାଁ ଆଉ, ମାନେ ଏକୁଟିଆ 30ଟା ଗୁପଚୁପ୍ ଖାଇସାରିଲେଣି। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ତ ଫଟୋ ତ ମୁଁ ଉଠେଇବିନି, ତ ମାମୁଁ ମାଇଁ ପଳେଇଲେ ଫଟୋ ଉଠାଇବା ପାଇଁ। ତ ମୁଁ ତାଙ୍କ 2ଟା ଫଟୋ ଉଠେଇଥିଲି। ତ ଫଟୋ ଉଠେଇ ସାରିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇ ପିଇ ସାରିଲା ପରେ ଏପଟେ ଏଇ ଜଣ ଗୋରିଲା ଆଉ ମିକି ମାଉସ ସବୁ ଛୁଆଙ୍କୁ ସବୁ ପୁରା ଡେଇଁ ଡାଇଁ ପୁରା ଡରଉଥିଲେ ଆଉ। ତାପରେ ମତେ ଦେଖିକି ପଳେଇ ଆସିଲା ଗୋରିଲା ଡରେଇବା ପାଇଁ ଆଉ। ମୁଁ କହିଲି ହଉ ହଉ ଆଇ ଦେଖିବା କେମିତି ଡରିବ ଆଉ। ତାର ମୋର ପୁରା ଡବଲ ଡବଲ ଫାଇଟ୍ ହେଇଗଲା ଏକାଥରେ ଆଉ। ତ ବୁଲାବୁଲି କରିଦେଇ ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ ତ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବେନି।